ପୂର୍ବ ଭିଡ଼ିଓ ଯେମିତି ମୁଁ ଆପଣଙ୍କୁ କହିଥିଲି ଆମେ ପତିଦେବଙ୍କ ଫ୍ରେଣ୍ଡଙ୍କ ଘରେ ଥିଲୁ। ସେହିଦିନ ରାତିରେ ଆମେ ଡିନର Oh କରି my ବସ୍ ବୁକ୍ God. କରି ନେକ୍ସଟ ଡେ ମର୍ଣ୍ଣିଂରେ ଆମେ ଆସି ପହଞ୍ଚିଯାଇଥିଲୁ ରାମେଶ୍ୱର। ରାମେଶ୍ୱରମ ହେଉଛି ଚାରିଧାମ ମଧ୍ୟରେ ଗୋଟିଏ ପବିତ୍ର ସ୍ଥାନ। ଆଉ ସେଠି ଶିବ ଭକ୍ତ ରାମ ଭକ୍ତ ଉଭୟଙ୍କ ପାଇଁ ଅତ୍ୟନ୍ତ ପବିତ୍ର ସ୍ଥାନ ବୋଲି ମନାଯାଏ। ଯେହେତୁ ଆମେ ଦିନ 12ଟା ବେଳେ ଯାଇଥିଲୁ ସେଥିପାଇଁ ଆମେ ରାମେଶ୍ୱର ମନ୍ଦିର ଦର୍ଶନ କରିପାରିଲୁ ନାହିଁ। ଆମେ ସେଇଠାରେ ଥିବା ସମୁଦ୍ର ଯାଇ ସ୍ନାନ କରିନେଇଥିଲୁ। ସେହି ସ୍ଥାନରେ କୁହନ୍ତି ପିତୃପୁରୁଷଙ୍କୁ ମଧ୍ୟ ପିଣ୍ଡଦାନ କରାଯାଏ। ସେଥିପାଇଁ ସେଠି ଗଲେ ପିତୃପୁରୁଷଙ୍କୁ ମୁକ୍ତି ମିଳିଥାଏ ଆଉ ବହୁତ ଶୁଭ ମଧ୍ୟ ହୋଇଥାଏ। ତ ସେଥିପାଇଁ ଆମେ ସମସ୍ତେ ସେଠି ସ୍ନାନ କରିନେଲୁ। ଆମ ସାଙ୍ଗରେ ମଧ୍ୟ ଯେଉଁ ଭାଇନା ଯାଇଥିଲେ ସେ ଦୁଇ ଜଣ ଭାଇନା ଥିଲେ, ସେ ଦୁଇ ଜଣ ବି ଆମ ସହିତ ଯାଇଥିଲେ। ତ ସମସ୍ତେ ସେଠି ଟିକେ ସ୍ନାନ କରିନେଲୁ। କରିସାରି ଆସି ରୁମ୍ରେ ଲଞ୍ଚ କରି ରେଷ୍ଟ କଲୁ। ପୁଣି ଆମେ ଇଭିନିଂରେ ବାହାରି ହେଇଥିଲୁ ପାମବନ। ପାମବନ ମାନେ ସାପ ବଣ, ଯେଉଁଠିକି କାହିଁକିନା ମୋତେ ସାପ ବହୁତ ପସନ୍ଦ, ସେଥିପାଇଁ ନୁହେଁ କାହିଁକିନା ସେଠାକାର ଲୋକମାନେ ସେ ବଣକୁ କାଟି କୁଟି ପୁରା ସଫା କରିଦିଅନ୍ତି, ଖାଲି ରହିଯାଇଛି ତ ନା। ତ ସେଠି ଆମେ ବହୁତ ଗୋଟେ ସମୁଦ୍ର ଥିଲା, ବହୁତ ବଡ଼ ସମୁଦ୍ର ଥିଲା ଆଉ ବହୁତ ଭଲ ବି ଲାଗୁଥିଲା। ସେଥିପାଇଁ ସକାଳ ସନ୍ଧ୍ୟାବେଳର ଟିକେ ମୌସୁମୀଟା ଏନ୍ଜୟ କରିବା ପାଇଁ ଆମେ ସେଠି ଯାଇ ପହଞ୍ଚି ଯାଇଥିଲୁ। ତାପରେ ସମୁଦ୍ରରେ କିଛି ମୁହୂର୍ତ୍ତ ଆମେ ବିତେଇଲୁ। ତାପରେ ଆମେ ଆସିଗଲୁ କିଛି ମାର୍କେଟିଂ କରିବା ପାଇଁ। ତ ସେଠି ଆମେ ଯେହେତୁ କେରଳ ଆଉ ତେଲେଙ୍ଗାନା ବୁଲିବା ପାଇଁ ଯାଇଛୁ, ସେଥିପାଇଁ କେରଳ ଆଉ ତେଲେଙ୍ଗାନା ଲୁକ୍ କ୍ରିଏଟ୍ କରିବା ପାଇଁ ସେଠିକାର ଆମେ ଟ୍ରାଡ଼ିସନାଲ୍ ଶାଢ଼ୀ, ଧୋତି ଆଉ ମୋ ଝିଅ ପାଇଁ ଲେହେଙ୍ଗା ମଧ୍ୟ କିଣିଥିଲୁ। ଆଉ ଯେଉଁଟା ଦାମ ବହୁତ ଶସ୍ତା ଥିଲା ଆଉ ମୋତେ ବହୁତ ଭଲ ଲାଗିଲା, ବହୁତ ପସନ୍ଦ ଲାଗିଲା, ସେଥିପାଇଁ ମୁଁ ନେଇ ଆସିଥିଲି। ଆଉ ଡ୍ରେସ୍ ଏପଟେ କିଣା ଚାଲିଥିଲା, ଏପଟେ ମୋ ଝିଅର ତ ତା ଫେଭରେଟ୍ ଯେଉଁଠି ଯିବ ସେଇଠି ଖେଳନା କିଣିବ। ଗୋଟେ ଘଣ୍ଟା ପାଇଁ ଖେଳୁ କି ଗୋଟେ ଦିନ ପାଇଁ ଖେଳୁ, ସେ ଯେଉଁଠି ଗଲେ ଖେଳନା ନେବ ହିଁ ନେବ। ତ ସେଥିପାଇଁ ଆମର ସେ ଡ୍ରେସ୍ କିଣା ପଛରେ ରଖିଦେଇ ଆମେ ଆସିକି ଆଗେ ଝିଅ ପାଇଁ ଆଗେ ଗୋଟେ ଟେଡ଼ି ତାର ଯାହା ନେବାର ଥିଲା ନେଇନେଲୁ। ନେଇସାରିଲା ପରେ ଆମେ ସେଠି ଯେଉଁ ଟ୍ରାଡ଼ିସନାଲ୍ ଶାଢ଼ୀ ଗୁଡ଼ା ଆପଣ ଯେଉଁ ଦେଖିପାରୁଛନ୍ତି ସେଇଟା କିଣିନେଲୁ। ଆଉ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନେକ୍ସଟ କ'ଣ ହେଲା ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।